मिनिस्टर बनूंगा तो किसानों का राज चलेगा पूरे देश में। सबसे फेवरेट पॉलिटिशियन कौन है आपके? ओडिशा के मुख्यमंत्री नवीन पटनायक जी। महाबात्या परे देला जीए नुआ जीवन सबु नाही नाही रे देखेला सपन से सारा राई जर प्रिय बिजु बाबू कर सान पुआ हेला ओडिशार बड़ पुआ बिजु बाबू कर सान पुआ हेला ओडिशार बड़ भूल ठीक सत मिछ भूल जाए किए राम नाम डाके नीति पंजुरी रे सारे समय हातरे डोरी ए नईर तुठे जिए पाद देथिला ए नईर तुठे जिए पाद देथिला मिछर हिसाब खाता जाइछि त चिरी समय हातरे डोरी हो समय हातरे डोरी। जीवन ठू दिने जिए मागिनी पाउना जीवन ठू दिने जिए मागिनी पाउना मणिषर मुखा देखी जाए सी हारे समय हातरे डोरी हो समय हातरे डोरी। केमितिका जीवन ये केमितिका बंधन ये गोटे नुआ जीवन कहा पाई राति दिन लागे आज समान एक मिति राति हेला एक मिति राति बदलिला सरकार हेला परिवर्तन ओडिशा देखिला गोटे जुग अवसान हो सोना खोजु खोजु आजी हीरा कुह जे कांदुची ओडिया प्राण तुमकु हरे कोटि ओडियार स्वाभिमान नुआ संकल्पर अभिधान स्वर्णाक्षरे लेखा हेब तुम सौरभ हे नवीन बाबू हे नवीन बाबू इतिहास साक्षी अच्छी साक्षी रही हे नवीन बाबू मोर तो बहुत गुड़ाए आलबम ओडिशा रे भाइरल चली ता मधुर गोटे गीत नंबर 1 रे चली ओडिशा रे को गीतटा कहले
ମଣିଷ ଗଛ ଲଗେଇବନି ସେ କାହାରି ନୁହଁ, ବୁଢା ବୟସେ ପଚାରିବେନି ତୁ ଢାଳିବୁ ଲୁହ। ଆଜି ସେଇଆ ହିଁ ହେଲା। ଆମ ଓଡିଶାର ନବୀନ ପଟ୍ଟନାୟକ ସାର୍ କେତେ ମଣିଷ ଗଛ ଲଗେଇଛନ୍ତି, କେତେ ଅଭିନେତାକୁ ସେ ଆଣି ନେତା କରିଛନ୍ତି, MP MLA କରିଛନ୍ତି, ହାତ ଧରି ବାଟ ଚଲା ଶିଖିଛନ୍ତି, ରାଜନୀତିର ଗୁରୁ ମନ୍ତ୍ର ଦେଇଛନ୍ତି। ହେଲେ ଆଜି କଣ ହେଲା? ବୁଢାକୁ ପଛ କରି ନିଜର ସ୍ୱାର୍ଥ ପାଇଁ ଯେ ଯାହା ରାସ୍ତା ବାଛି ନେଇ ଚାଲିଗଲେ। ଆଜି ରିଜାଇନ ସମୟରେ ବୁଢା ଆଖିରୁ ଠନ୍ ଠନ୍ ଲୁହ ଗଡ଼ି ପଡୁଛି। ସେ ଲୁହର ହିସାବ ଦେବାକୁ ପଡିବ। ସେ ଲୁହରେ ତମେ ଭସ୍ମୀଭୂତ ହେଇଯିବ, ସେ ଲୁହରେ ତମେ ତଳିତଳାନ୍ତ ହେଇଯିବ। କାହିଁକି ନା ସେ ତମକୁ ଆଶ୍ରୟ ଦେଇଥିଲେ। ଆଜି ତାହାରି ଚେର କାଟିଦେଲ ତମେ। লুহা পড়ে ঝরে নিরিগায় মন মোরা, নিরিগায় মন মোরা কহে কান্দ কান্দ। দুঃখ দেই গলা দরদি বন্ধু, দুঃখ দেই গলা দরদি বন্ধু। ବର୍ଷ ଓଡ଼ିଶାବାସୀଙ୍କୁ ସେବା କଲେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ରଖନ୍ତୁ। ପ୍ରଭୁ ଜଗନ୍ନାଥ ବୋଧେ ଚାହୁଁଥିଲେ ଆପଣ ବିଶ୍ରାମ କରନ୍ତୁ। ଖରା ବର୍ଷରେ ଆପଣଙ୍କୁ ଜବରଦସ୍ତି ଟାଣି ନେବେନି, ଆଉ କେହି ପ୍ରଚାର କରିବା ପାଇଁ ବି ଆପଣଙ୍କୁ ବାଧ୍ୟ କରିବେନି। ମୁଁ ମଲା ଯାଏଁगे ମୁଁ ଆପଣଙ୍କୁ ସମ୍ମାନ ଦେବି। ପିଲାବେଳୁ RSSରେ ଥାଏ, ଆପଣଙ୍କର ଶୈଳୀ ମୋତେ ବହୁତ ପସନ୍ଦ ଲାଗେ, ଆପଣଙ୍କର ଇମେଜ ମୋତେ ବହୁତ ପସନ୍ଦ ଲାଗେ, ଆପଣଙ୍କର ଜୀବନଶୈଳୀ ମୋତେ ବହୁତ ପସନ୍ଦ ଲାଗେ। ମୁଁ ପିଲାବେଳୁ ବି ପଢ଼ିଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହୁଏତ ଆଉ ସେଇ ବହିରେ ଆମେ ଆଉ ପଢ଼ିବୁନୁ କି ହୁଏତ ଆଉ ସେ ବାକ୍ୟ ଆମେ ଶୁଣିବୁନୁ, କିନ୍ତୁ ଚିରସ୍ମରଣୀୟ ହେଇକି ଆପଣ ଆମ ଛାତି ଭିତରେ ରହିଛନ୍ତି। ଆପଣଙ୍କର ଶାସନ ନିହାତି ଭାବରେ ଆପଣ ନିହାତି ଭାବରେ ଆମେ ଆପଣଙ୍କ ଭଳିଆ ଏଇ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଖୋଜିବୁ। ବହୁତ ଭଲ ହେଲା ନବୀନ ବାବୁ, ଆପଣଙ୍କୁ ଆଉ ଆମ ମୁଖ୍ୟମନ୍ତ୍ରୀର ପରିଚୟ ଦେବାକୁ ପଡ଼ିବନି। ଆପଣ ଯଦି ଏମିତି ଆମ ପାଖରେ ସବୁବେଳେ ଥାନ୍ତେ, ଆମ ଲୋକମାନେ ଆପଣଙ୍କ ମହତ୍ଵ କେମିତି ବୁଝିଥାନ୍ତେ? ମଣିଷ ନିଜ ଲୋକମାନଙ୍କର ମହତ୍ଵ ସେତେବେଳେ ବୁଝିଥାଏ ଯେତେବେଳେ ସେମାନେ ଦୂରକୁ ଚାଲିଯାଆନ୍ତି। ଆରେ କଣ ଦରକାର ଥିଲା ଏ ଓଡ଼ିଶା ପାଇଁ ଏତେ ନିଃସ୍ୱାର୍ଥପର ସେବା ଯୋଗାଇ ଦେବା? ଦୀର୍ଘ 24 ବର୍ଷର ନିଃସ୍ୱାର୍ଥପର ସେବା ବଦଳରେ ଆପଣ ଏ ଓଡ଼ିଶାବାସୀ ମାନଙ୍କ ଠାରୁ କଣ ପାଇଲେ? କେବଳ ନିନ୍ଦା, ଅପବାଦ ଆଉ ଲୋକହସା, ବାସ୍। ଆରେ କଣ ଦରକାର ଥିଲା ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେବଦୂତ ହୋଇ ଲୋକଙ୍କ ପାଖରେ ଠିଆ ହେବା? ଆଉ ପୁଣି କଣ ଦରକାର ଥିଲା ଯେ କରୋନା ମହାମାରୀ ସମୟରେ ନିଜ ଲୋକମାନଙ୍କୁ ବଞ୍ଚାଇବା ସହିତ ଅନ୍ୟ ରାଜ୍ୟକୁ ଅକ୍ସିଜେନ ସିଲିଣ୍ଡର ସପ୍ଲାଇ କରି ଓଡ଼ିଶାକୁ ସାରା ଭାରତରେ ପ୍ରଶଂସାର ପାତ୍ର କରାଇବା? ଆଉ କଣ ଦରକାର ଥିଲା ଆୟୋଜନ କରି ଓଡ଼ିଶାକୁ ବିଶ୍ୱ ସ୍ତରରେ ପରିଚିତ କରାଇବା? ସେଇଟା ଆପଣଙ୍କର ମସ୍ତ ବଡ଼ ଭୁଲ ଥିଲା। ଆରେ ଇଏ ତ କିଛି ବି ନୁହେଁ। 1 ଟଙ୍କାରେ ଚାଉଳ ଦେବା, BSKY କାର୍ଡର ବ୍ୟବସ୍ଥା କରିବା, 5 ଟଙ୍କାରେ ଆହାର କେନ୍ଦ୍ର ଖୋଲିବା, ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଭଳିଆ ଗୋଟେ ଐତିହାସିକ ପ୍ରକଳ୍ପ କରିବା, ଏତେ ସବୁ ସୁବିଧା କରିବା କଣ ଦରକାର ଥିଲା ଯେ? ଆପଣ ଦେଖିଲେ ନା, ଆପଣଙ୍କର ଏତେ ସବୁ ସେବା ବଦଳରେ ଆପଣଙ୍କୁ ଏ ଓଡ଼ିଶାବାସୀ କେମିତି ପାଦରେ ଆଡ଼େଇ ଦେଲେ। ଆପଣ ସବୁ କିଛି ଦେଇ ପ୍ରତି ବଦଳରେ ଗୋଟେ କଥା କୁହନ୍ତି, ଆପଣ ମାନେ ଖୁସି ତ? ଏବେ ମୁଁ ଆପଣଙ୍କୁ ପଚାରୁଛି, କଣ ଆପଣଙ୍କ 24 ବର୍ଷର ସେବାର ଫଳ ପାଇ ଏବେ ଆପଣ ଖୁସି ତ? ସତରେ ସାର୍, ଦୀର୍ଘ 24 ବର୍ଷ ଧରି ଏ ଓଡ଼ିଶାର ଜନସାଧାରଣ ମାନଙ୍କର ସେବା କରି କରି ଆପଣ ଥକି ଯିବେଣି। ଏବେ ଟିକେ ବିଶ୍ରାମ ନିଅନ୍ତୁ ସାର୍। ଆଉ ଦେଖନ୍ତୁ, ଆପଣଙ୍କ ହାତରେ ଗଢ଼ା ଏ ସୁନାର ଓଡ଼ିଶା ଆହୁରି ସମୃଦ୍ଧି ଆଡ଼କୁ ଅଗ୍ରସର ହେଉଛି କି ଅର୍ଦ୍ଧପତନ ଆଡ଼କୁ ଯାଉଛି? ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହାକୁ ମୋର ନିଜର କଲି। ଦୁଃଖ ସାଥେ ମୁଁ
ବନ୍ଧୁ ବାନ୍ଧିଲି ଲୁହାକୁ ମୋର ନିଜର କଲି ମୋର ଚଲା ପଥେ ଫୁଲ ଥାଇ ପାଖେ କାହିଁ କଣ୍ଟା ମୁଁ ବାଛି ନେଲି ଓ ସୁଖରେ ଟିକେ ରହିବି ବୋଲି ତୋତେ କାହିଁ ମୁଁ ଭରସା କଲି ହସୁ ହସୁ ପୁଣି ମୁଁ କି ଭାବିଥିଲି ତୁ କାନ୍ଦେ ଦବୁ ବୋଲି ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି ଲୁହାକୁ ମୋର ନିଜର କଲି